हाँ, यहाँ पर जेहेतु साधारण निर्वाचन अच्छे ଆପଣ ବଟଲି ଅଛନ୍ ନିର୍ବାଚନ ମଣ୍ଡଳୀ ଓଡ଼ିଆ ଅଛନ୍ ମନ୍ତ୍ରୀ ତ ଆପଣ କାଣା କରିବେ ଆପଣ? ଦେଖୁନ୍ 2024 ନିର୍ବାଚନ ଭାରତୀୟ ଜନତା ପାର୍ଟି ମୋତେ ଭରସା କରିଥିବାରୁ ମୁଇଁ ଆମର୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଆମର ଯେ ଅଛନ୍ JP ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଓଡ଼ିଶା ନେତୃବୃନ୍ଦ ଯେମର ସଭାପତି ମନମୋହନ ସାମଲ ଓ ସମସ୍ତ ବରିଷ୍ଠ ନେତୃବୃନ୍ଦ, ବରଗଡ଼ ଜିଲ୍ଲାର ସମସ୍ତ ନେତୃବୃନ୍ଦ, ମୋର ଅଞ୍ଚଳବାସୀ, ଆମର ପାର୍ଟିର ସମସ୍ତ ନେତୃବୃନ୍ଦ ଭୋଟଲି ଅଞ୍ଚଳ ସବୁ ଧନ୍ୟବାଦ ଜଣାବି ଏବଂ ମା ସମଲେଶ୍ୱରୀ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବରେ ଏଥର ବିଜୟ ଲାଭ କରବାର୍ ସମ୍ପୂର୍ଣ୍ଣ ରୂପରେ ଭରସା ଅଛି। ଖାଲି ଏତିକି କଥା କହିମି ଯେ ଏଇ ନିର୍ବାଚନ ରାଶିଷ ଆଚାର୍ଯ୍ୟ ଲଢ଼ବାର୍ ପ୍ରାର୍ଥୀ ହିସାବରେ ଏଇ ନିର୍ବାଚନ ଭଟଲି ଅମ୍ବାଭନା ସହେଲାର ଜଣେ ସାଧାରଣ ଲଢ଼ୁଛନ୍। ସମସ୍ତଙ୍କର ଭିତରେ ଆକ୍ରୋଶ ଅଛି, ବିଭିନ୍ନ ଇସ୍ୟୁ ଅଛି ଯେନ୍ ଇସ୍ୟୁମାନଙ୍କୁ ନେଇକିରି ଲୋକ ଜାଗ୍ରତ ହେଲେନ, ଯେନ୍ ମିଥ୍ୟା ପ୍ରତିଶ୍ରୁତି ଓଡ଼ିଶା ସରକାର ଦେଉଛି, ସେ ଶିକ୍ଷା ବ୍ୟବସ୍ଥାର କଥା ହେଉ, ସେ ସ୍ୱାସ୍ଥ୍ୟ ବ୍ୟବସ୍ଥାର କଥା ହେଉ, ସେ ଜଳସେଚନର କଥା ହେଉ, ସେ ଯାହା ପ୍ରକାର ଅଛି ଏବଂ ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେନ୍ ପ୍ରକାର ଲାଟ୍ରିନ୍ରୁ ପଇସା, ଯେନ୍ ପ୍ରକାର ବାର୍ଦ୍ଧକ୍ୟ ଭତ୍ତାର କଥା ହେଉ, କୃଷକ ସମ୍ମାନ ନିଧି ଯୋଜନାର କଥା ହେଉ, ଯେନ୍ ସବୁ ପଇସା ଆସୁଛେ ତାହାକେ ଯେନ୍ତା ଠିକ୍ ଭାବେ ୟୁଟିଲାଇଜ୍ ହେଇ ନା ପାରବା ଲୋକ ବୁଝି ସାରିଲେନ ଏବଂ ନିଶ୍ଚିତ ଭାବରେ ଏତ୍କି ଦିନ 24 ବର୍ଷ ସରକାର ହେଲା ପରେ ବି ଓଡ଼ିଶା ସରକାର ଚାଷୀମାନଙ୍କର ଲାଗି ଯେନ୍ ହିସାବରେ କରବାର କଥା କିଛି କରିନାପାରି। ହଳଦୀପାଲିରେ 100 ଟଙ୍କା ବୋନସ୍ ଘୋଷଣା ମୁଖ୍ୟମନ୍ତ୍ରୀ କରିଥିଲେ, ଆଜି ପର୍ଯ୍ୟନ୍ତ ନାଇଁ ମିଳିଲା। କେବଳ ସ୍କୁଲକେ ରଙ୍ଗ କରିଦେଇକିରି, ଡାକ୍ତରଖାନାକେ ରଙ୍ଗ କରିଦେଇକିରି ମୋ ପୋଲିସ କହୁଛନ୍, କିନ୍ତୁ FIR ଦେଇଗଲା ବେଲେ ଜଣକୁ ନେବାକେ ପଡ଼ୁଛି, ସାଙ୍ଗେ FIR ଲଜ୍ ନାଇଁ ହେବାର୍। এই প্রকার দুরবস্থা, ব্যবচার, দুর্নীতি, অন্যাচার সরকার বই রয়েছে এবং খাস করে ভোটলি নির্বাচন মন্ডলীর কথা কহমা তো গুন্ডাগর্দি, দাদাগিরি, নিশা কারবার, গো চালাণ, থানা ভঙ্গা ଏସବୁ କଥା ତ ରହିଛି। ତାର ସାଙ୍ଗେ ସାଙ୍ଗେ ପାର୍ବତୀ ଗିରି ଜଳସେଚନ ପ୍ରକଳ୍ପ ଏତ୍କି ବେଲେ ତକ୍ ଆରମ୍ଭ ନ ହେଇପାରେ ତେଲ ଗଲେ ବେଲେ ଯାଉଛେ ପାଣି ନେଇ ଯିବାର ଲୋକମାନଙ୍କର ମିଥ୍ୟା ପ୍ରତିଶ୍ରୁତି ଭଣ୍ଡାମି କଥା ଚାଲିଛି। ଏସବୁକେ ନେଇକରି ଆଗାମୀ ଦିନ ନିର୍ବାଚନ ଜୋରଦାର ଧରବା, ଲୋକ ବୁଝି ସାରିଲେନ ନିଶ୍ଚିତ ଭାବରେ ପରିବର୍ତ୍ତନ ଲହର ଅଛେ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସରକାର କରବା ଏବଂ ତାର ପ୍ରଥମ ଯେନ୍ ଆରମ୍ଭ ହେବା ସେଟା ଭୋଟ ନିର୍ବାଚନ ମଣ୍ଡଳୀରେ ହେବା ଏବଂ ନିଶ୍ଚିତ ଭାବରେ ସହେଲା ଭଟଲି ଏବଂ ଅମ୍ବାଭନାର ଜନତା ଜନାର୍ଦ୍ଦନ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ, ପରିବର୍ତ୍ତନ କରିବେ। ଆପଣ ଯେନ୍ ଗାଁକେ ଯାଉନ୍ ଏଥର ପଲଟାମା ଲେହେଟାମା ବୋଲି କହୁଛନ୍ ଏବଂ ଏଇଟା ଜନତା ଜନାର୍ଦ୍ଦନଙ୍କ ଆଶୀର୍ବାଦ ସମଙ୍କର ଗୋଟିଏ ଭୋଟ ଏବଂ ସେ ଭୋଟ ନିର୍ଣ୍ଣାୟକ ଭୋଟ ହେବା। ମୋର ଦୃଢ଼ ବିଶ୍ୱାସ ଅଛି ଯେ ଆଗାମୀ ଭାରତୀୟ ଜନତା ପାର୍ଟି ଭୋଟ ନିର୍ବାଚନ ମଣ୍ଡଳୀ ବିଜୟ ଲାଭ କରବା ଏବଂ ମୋଦିଜୀଙ୍କର ଯେନ୍ ଅବକି ବାର୍ 400 ପାର୍ ନାରା ଅଛି ସେଥିରେ ପ୍ରଦୀପ ପୁରୋହିତ ପୂର୍ବତନ ବିଧାୟକ, ଶ୍ରେଷ୍ଠ ବିଧାୟକ ଠିଆ ହେଇଛନ୍ ପଦମପୁରରୁ, ସେ ମଧ୍ୟ ଲକ୍ଷାଧିକ ଭୋଟରେ ବିଜୟ ଲାଭ କରିବେ। ଆମେ ମଧ୍ୟ ଲକ୍ଷାଧିକ ଭୋଟରେ ବିଜୟ ଲାଭ କରମୁ ଏବଂ ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାର ଭାରତୀୟ ଜନତା ପାର୍ଟି ଭୋଟ ନିର୍ବାଚନ ମଣ୍ଡଳୀ ଦେଖବା। ଉପରେ ପ୍ରଦୀପ ପୁରୋହିତ ତଲେ ଏରା ମତେ ଜିତେକିରି ଲୋକମାନଙ୍କର ନେବେ ବୋଲିକିରି ଦୃଢ଼ ଆଶା ବିଶ୍ୱାସ ଜନତା ଜନତା ପାଖରେ ଅଛି। ଆଚାର୍ଯ୍ୟ ଯଦି ଜିତିକିରି ଆସିବେ ଚାଷୀମାନଙ୍କର ଲାଗି କାଣା କରିବେ? দেখুন আমারটা আমার সরকার ইরাশিস আচার্য কাଣା করবা কথা না, ইরাশিস আচার্য ব্যক্তি নুহে, সে গোটে কার্যকর্তা গোটে সাধারণ কার্যকর্তাকে আজ এই পার্টি দরজা ଦେଇଛେ, কালি ଆଉ ଜଣେ ବି କିଏ ନିଶ୍ଚିତ ଭାବରେ ବିଧାୟକ ହେବା। ଖାଲି ଗୋଟେ କଥା ନୁହେଁ, ସେ ପାର୍ମାନେଣ୍ଟ କଥା ନୁହେଁ, ସେ ପାର୍ଟିର ଯେନ୍ ପଲିସି ଅଛି ଆପଣ ଦେଖିଥିବେ ଯେନ୍ ଛତିଶଗଡ଼ରେ ଆମର ସରକାର ହେଲା ପରେ 3100 ଟଙ୍କା ଧାନ ଯେନ୍ତା ଡିକ୍ଲେୟାର କରିছে, ଆମେମାନେ ବି ଆମର ପାର୍ଟିର ସଭାପତି ମନମୋହନ ସାମଲ, ଆମର ଯେ ଅଛନ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଧାନ ଚାଷୀମାନଙ୍କର 3100 ଧାନ ସହାୟକ ମାନେ ବୋନସ୍ 3100 ଟଙ୍କା ଧାନ ରେଟ୍ କର୍ମା ବୋଲି ଅଲରେଡ଼ି କହିସାରିଛନ୍। କଟନୀ ଛଟନୀ ବନ୍ଦ ହେବା, ଏ ଟୋକନ୍ ବ୍ୟବସ୍ଥା ଉଠବା ଏବଂ ତାର ସାଙ୍ଗେ ସାଙ୍ଗେ ଚାଷୀମାନଙ୍କର ଲାଗି ଇଲେକ୍ଟ୍ରିକ୍ ବିଲ୍ର ମାପ୍ ଛାଡ଼ କରାଯିବା। ଏ ଟାଟା କମ୍ପାନୀ ଯେନ୍ ହିସାବରେ ନିର୍ଯାତନା ଦେଉଛି ଚାଷୀମାନଙ୍କୁ, ଆପଣ ଯଦି ନିଜେ ଲୋକାଲ୍ରେ ବୁଲିବେ ଜାଣିପାରିବେ ଯେ କେତେ ଦୁଃଖରେ, କେତେ ମର୍ମାହତରେ ଚାଷୀ ଅଛନ୍ ଆଜି ସବୁ ଜାଗାରେ। ତ ଏଇଟାକେ ଦୂର କରବାର୍ ଲାଗି ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା, ଜଳସେଚନର ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯିବା, ବର୍ଷା ଜଳ କେନ୍ତା ସଂରକ୍ଷିତ ହେବା ତାର ବ୍ୟବସ୍ଥା କରାଯିବା। ଏସବୁ କଥାକେ ନେଇକରି ଚାଷୀ କେନ୍ତା 2 ଫସଲ କାଣା 3 ଫସଲ ହରିୟାଣା ବାଗିରି କରବା, ଏସବୁକେ ନେଇକି ଯୋଜନାମାନେ କରାଯିବା ଏବଂ ଚାଷୀ ଯେତେବେଳେ ତକ୍ ଆର୍ଥିକ ମାନଦଣ୍ଡ ସୁଦୃଢ଼ ନା ହେବା ସେତେବେଳେ ତକ୍ ଓଡ଼ିଶା କାଣା ଭାରତବର୍ଷ ଉନ୍ନତି ନା ହୁଏ। ଚାଷୀ ଯେତେବେଳେ ଆଗକେ ବଢ଼ବା ଭାରତବର୍ଷ ଆଗକେ ବଢ଼ବା। ନିଶ୍ଚିତ ସଂକଳ୍ପ ଆମେ କରିଛୁ ଯେ ଚାଷୀମାନଙ୍କର ଉନ୍ନତି ପ୍ରଗତି ଲାଗି ଆମେ କାମ କରମୁ। ସୋସାଇଟିକେ ମଣ୍ଡିକେ ମଜବୁତ କରାଯିବା, ଦଲାଲ ରାଜ ଖତମ କରାଯିବା ଏବଂ ଯେନ୍ ବିଚୋଲିଆ ଅଛନ୍ ମିଡ଼ିଲ୍ ମ୍ୟାନ୍ ଅଛନ୍ ତାକୁ ଖତମ କରାଯିବା। ଚାଷୀ ସିଧା ମଣ୍ଡିରେ ଧାନ ବିକିବା, ତାର ଆକାଉଣ୍ଟରେ ପଇସା ପଡ଼ବା ଏବଂ ଚାଷୀ ନିଶ୍ଚିତ ଭାବରେ ଉନ୍ନତି କରବା ବୋଲି ଆଶା ବରଗଡ଼ ଜିଲ୍ଲାରେ ଆଜି ଅନେକ ସେବାଷ୍ଟୋନ ସ୍ଥାନ ଗୁଡ଼ାକ ଅଚଳ ହେଇକି ପଡ଼ୁଛି, ତାର ଉପରେ କାଣା କରିବେ? ବହୁତ ଦୁଃଖର କଥା। ଯେବୁ ଓଡ଼ିଶାରେ ବିଜୁ ଜନତା ଦଳ ସରକାର ଏଲାନ ସେବୁ ଗୁଟେ ଗୁଟେ କରି ଶିଳ୍ପା ଅନୁଷ୍ଠାନ ମାନେ
ବିକ୍ରି ଚାଲିଛେ ବନ୍ଦ ହେଇକିରି ପଡ଼ିଛେ ଏବଂ ନିଶ୍ଚିତ ଭାବରେ ତାକେ ରିଭାଇଭ୍ କରବାର ଦରକାର ଅଛେ। ସେଥିର୍ ଲାଗି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ବି ନାହିଁ ପାରବାର୍, ତାର୍ ସାଙ୍ଗେ ସାଙ୍ଗେ ଆଖୁ ଫ୍ୟାକ୍ଟ୍ରି ବନ୍ଦ ହେବାର ଦ୍ୱାରା ଆଖୁ ଚାଷ ମଧ୍ୟ ବନ୍ଦ ହେଇଯାଇଛେ। କିନ୍ତୁ ମୁଁ ଧନ୍ୟବାଦ ଦେବାକେ ଚାହିଁବି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନକୁ, ନରେନ୍ଦ୍ର ମୋଦିଜୀଙ୍କୁ, ଯେ ସେତେବେଳେ ପେଟ୍ରୋଲିୟମ ମନ୍ତ୍ରୀ ଥିବାର ସମୟରେ ସେ ଭଟଲି ଅଞ୍ଚଳରେ ଭଟି ନିର୍ବାଚନ ମଣ୍ଡଳୀ ବରଗଡ଼ ଜିଲ୍ଲା ପଶ୍ଚିମ ଓଡ଼ିଶା ଲାଗି ଗୋଟେ ବଡ଼ କଥା କରିଛନ୍। ଇଥାନଲ୍ ଫ୍ୟାକ୍ଟ୍ରିର ଆରମ୍ଭ ହୋଇଛନ୍। ମୋତେ ଲାଗୁଛି ଆଉ 3-4 ମାସ ପରେ ସେଟା ସରିଯିବା। ସେଥିରେ ଡବଲ୍ ଲାଭ ଅଛେ। ପ୍ରଥମତଃ ଯେ ଚାଷୀମାନଙ୍କର ପୁଆଲ୍କେ ସେମାନେ ବିକିବେ, ଚାଷୀ ତାଙ୍କର ଆୟର ଯେତ୍କି ଆୟ ହଏ ତାର୍ ଆୟ ବଢ଼ବା, ଯେହେତୁ କୁଟାକେ ସେମାନେ ବିକିବେ। ଦ୍ୱିତୀୟ କଥା, ସେନୁ ଲୋକାଲି ଗୁଡ଼ାଏ ଯୁବକ ସେନୁ ଏମ୍ପ୍ଲୟମେଣ୍ଟ ପାଇବେ। ତୃତୀୟ କଥା ହେଲା ଯେ ତାର ପାରସ୍ପରିକ ପରିସ୍ଥିତି ଅଛି, ସେନୁ ବ୍ୟବସାୟ ଚାଲବା, ସେନୁ ବାଣିଜ୍ୟ ଚାଲବା, ସେନୁ ପରିବହନ ଚାଲବା, ଗୋଟେ ମାର୍କେଟ ପାଖାପାଖର ଅଞ୍ଚଳରେ ବୃଦ୍ଧି ହେବା। ଏହାର ସାଙ୍ଗେ ସାଙ୍ଗେ ଏଇଟା ହଉଛେ ଗ୍ରୀନ୍ ବେସ୍ଡ ପ୍ଲାଣ୍ଟ, ଜିରୋ ଏମିସନ୍। ଏଥିରେ ପରିବେଶ ମଧ୍ୟ କ୍ଷତିଗ୍ରସ୍ତ ନାଇଁ ହଏ। ତ ପରିବେଶ ସୁରକ୍ଷାକେ ଦୃଷ୍ଟିକୋଣ ଦେଖିକିରି, ଇଣ୍ଡଷ୍ଟ୍ରିଆଲାଇଜେସନ୍କେ ଦେଖିକିରି, ଏମ୍ପ୍ଲୟମେଣ୍ଟ ଜେନେରେସନ୍କେ ଦେଖିକିରି ଏବଂ କୃଷକକେ ଦେଖିକିରି ସବୁ ପ୍ରକାର ଲାଭବାନ ହେବେ ଇଥାନଲ୍ ପ୍ଲାଣ୍ଟ ଦ୍ୱାରା ବୋଲିକିରି ମୋର ପୁରା ଦୃଢ଼ ଆଶା ବିଶ୍ୱାସ ଅଛି। ଏବଂ ଆଗାମୀ ଦିନରେ ଓଡ଼ିଶାରେ ସରକାର ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କରବା ଏବଂ ବରଗଡ଼ରେ ଶିଳ୍ପ କ୍ଷେତ୍ର ସବୁ ପଡ଼ିଛି